नमस्कार मध्यान खबर को स्वागत कर प्रथम नजर पकेबा हेडलाइंस पर राज्य में पुणि 69 जीवन नेला कोरोना कटकर सर्वाधिक 38 मृत्यु 24 घंटे 816 नुआ पॉजिटिव खोर्धार सर्वाधिक 291 चिन्हट सेपटे स्वास्थ्य निर्देशकों सूचना राज्य में पार्वण पर आसव नुआ गाइडलाइन मुख्यमंत्री कटक गस्त को बीजेपी विरोध कला पताका देखा विरोध कले बीजेपी कर्मी संख्यालघु मोर्चा सभापति समेत सात कर्मी को उठाई नेला पुलिस खोर्धा बेगुनिया तालिबानी शासन मानववाद ना बर्बरतार वीडियो वायरल संगठन में सामिल न होवारु निर्धूम माड़ पुलिस कहला अभियोग आसले कार्यानुष्ठान महंगा डबल मर्डर घटन नुआ ट्विस्ट प्रताप जेना ना पुलिस चार्जसीट्रु काटा को नहीं असंतोष प्रकाश कले कोर्ट सानी तदंत निर्देश पर राज्य सरकार को टार्गेट कला बीजेपी कुलमणि बराल पु कहे मंत्री विरोध में रही जथेष्ट प्रमाण परी मामलें बाबुली को सुरक्षा देवापर एवं 80 कोटी स्कामे गयाधर परिडा मुंड मंत्री अरुण साहू का हाथ जाल दस्तखत प्रमाण पर भी गयाधर विरोध में आक्शन सुन जिला प्रशासन भूमिका नहीं उठला प्रश्न आत्मघाती विस्फोरण में कंपिला काबुल एयरपोर्ट निकट में आतंकी आटाक में 70 रु अधिक मृत शताधिक आहत सेपटे बाइडेन बयान स्वीकार कर आमेरिका आसंताली ढेंकानाल कमन यूजर फैसिलिटर तैल डिपोर भूमिपूजा जोगदेवे केन्द्रमंत्री धर्मेन्द्र प्रधान और हरदीप सिंह पुरी 395 कोटी टंकर पुंजनिवेश स्टोरेज क्षमता रयालीस हजार किलोलिटर राज्य में पार्वण के समय जारी रटका केन्द्र सरकार पक्षर एने सूचना दीजिए स्वास्थ्य निर्देशक विजय महापात्र राज्य सरकार यह नजर रखिंट सठिक समय राज्य सरकार पार्वण पर गाइडलाइन आने सर्भिलांस और कंटाक्ट ट्रेसींग जारी रही स्थित भल अच्छे आकलन अनुसार तृतीय लहर पिक बढ़िपे तृतीय लहर पर सरकार प्रस्तुत स्वास्थ्य निर्देशक ना पार्वण में आम गणेश पूजा सब प्रकार पूजा आरंभ है गणेश पूजा अच्छी दुर्गा पूजा अच्छी लक्ष्मी पूजा अच्छी आम मैंने भल भाव जानते आम सोशल डिस्टेंसिंग इज ए मेजर फैक्टर कंग्रीगेशन आम करवा ना से गोटे मेजर फैक्टर भारत सरकार भी आप गाइडलाइन अच्छी खाली तो आम ओडिशा पार्वण ना देश सारा पार्वण अच्छे तेणु सब प्रकार जिनस को विचार करके सरकार तरफ ठीक टाइम गाइडलाइन आसो आमर वर्तमान जोबले बढ़ पिक आसो जोटा एक्सपर्ट मैंने दौरान आसी पारे आम तो एवरीडे आनालाइज करते आसूँ कौन आज आनालीसीस जहाँ अच्छी आम ठीक अच्छी आम भी जा 10,000 पिक कि जाइए द्वितीय लहर में 10,000 पिक जाइए भी आम सामना करें तेणु आमर जी टेक्निकाली दृष्टि मानने सामना सामने हवा कथा ये जो जिनसा बढ़ी कहु प्रडिक्शन कराऊँ से प्रस्तुत अच्छे राज्य में पुणी 69 जीवन नहीं कोरोना कटकरु सर्वाधिक 38 और जगतसिंहपुर 9 मृतक रही सेपटे 24 घंटे 816 नुआ पॉजिटिव चिन्हट होती 475 क्वारंटीन रही बेले 341 जन लोकाल केस रही चिन्हट होता आक्रांतों मध्य 18 वर्ष कम बयस 106 जन पॉजिटिव रही खोर्धार 291 कटकरु 116 बालेश्वर 46 जगतसिंहपुर 34 पुरी 20 और स्टेट पुल 62 जन रही राज्य में 8,271 आक्टिव केस रही 98,884 जन सुस्थ होते मुख्यमंत्री कटक गस्त को बीजेपी विरोध मुख्यमंत्री गस्त को कलापताका देखा विरोध कले बीजेपी कर्मी संख्यालघु मोर्चा सभापति सिकंदर अली समेत सात जन बीजेपी कर्मी को उठाई नहीं पुलिस कटक व्यापक अव्यवस्था को नहीं मुख्यमंत्री को विरोध करछंती बीजेपी कर्मी
मुख्यमंत्री गस्तक कटक गस्तक कला पता देखि विरोध करिसेंति बीजेपी कर्मी संख्यालघु मोर्चा सभापति सिकंदर अली समेत सात जन बीजेपी कर्मी को उठाई नहीं पुलिस कटक व्यापक अव्यवस्था को नहीं मुख्यमंत्री को विरोध करिसेंति बीजेपी कर्मी आज गस्त बेले बीजेपी कर्मी कला पता देखे मुख्यमंत्री गस्त को विरोध कर देखा मिली कटकरे कोरोना परिचालनारे अव्यवस्था ए सबु भितरे आज आसुचंती मुख्यमंत्री कौन पाई देखे आगु को निर्वाचन अच्छे ये सब कुछ ये विरोध करुच्छ एक्मो मेसीन लगे बहुत बढ़िया कथा कि टू लेट बहुत विलंबर एक्मो मेसीन लगे 9 मास है चित्कार कर लोक ये सब अव्यवस्था को आम घोर विरोध कर नवीन पट्टनायक को विरोध कर मौसुमी अधिवेशन पूर्वरु चलिथिबा सर्वदलीय बैठक शेष होइछि। बाचस्पति अध्यक्षतारे चलिथिला बैठक आगकु मौसुमी अधिवेशन थिबा बेले केमिति चलिबो अधिवेशन सेने आलोचना होइछि। सेप्टेम्बर 1 रु आरंभ होउछि विधानसभार मौसुमी अधिवेशन। एथर अधिवेशन रे मोट 8 कार्य दिवस रहिछि। विधानसभार कार्यविधि केमिति चलिबो सेने सर्वदलीय बैठक डाकिथिले बाचस्पति। संपर्क अधिक आलोचना करने आम सहित रही प्रतिनिधि प्रदीप्त महापात्र। प्रदीप्त, सर्वदल बैठक डकला बाचस्पति अध्यक्षतार मौसुमी अधिवेशन पूर्व तो बैठक केत सफल होली कह मान अर्थात आगामी अधिवेशन रे गृह स्वाभाविक चलो ना जो परिस्थिति देखा मिलता गत अधिवेशन रे से स्थित उपज निश्चित भाव में मिलवा जो कथा कहले सर्वदल बैठक शेष हो मौसुमी अधिवेशन किपर भाव सुरखुर चलो से नहीं खोद बाचस्पति सूर्यनारायण पात्र विरोधी दल उपनेता एवं जो कांग्रेस विधायक दल नेता एवं अन्यान्य जो विधायक रही समस्त सहित आलोचना करखापाखि आम जी कह बैठक रे गोटे प्रकार सहमति प्रकाश कर विरोधी दल मैंने से शांति श्रृंखलार सहित अधिवेशन को चलबार सहयोग करेंगे और विशेष भाव में देखा जी कितु कोरोना महामारी समय चली पूर्व अधिवेशन गुड़िक आम जो देखी गत वर्ष होर्ष हो बजेट अधिवेशन कथा कहींपर आम शीत अधिवेशन पूर्व कहींपर जमी कोविड कटक भितर होता एथर सेमी कोविड कटक भितर ही विधानसभा अधिवेशन चलो एवं जो विधायक मैंने जो मंत्री मैंने बैठक जो सदस्य मैंने विधानसभा जोगदे सामिल हे समस्त कोविड टेस्ट कोविड आरटीपीसीआर टेस्ट होथर प्रथम थर कर समस्त विधायक व समस्त विधानसभा सदस्य मानक आंटीबॉडी टेस्ट सूर्यनारायण पात्र सूचना देखते बाचस्पति सूचना देखते एथर जहाँ आपण कहते विधानसभा अधिवेशन रे एथर मोट जो कार्य दिवस जीक रही 8 विशेष भाव में प्रश्न काल रहित मुलतवी प्रस्ताव विरोधी मैंने आगत करें 6 मुलतवी प्रस्ताव आगत होगा नहीं कि जहाँ सूचना रही बीजेपी पक्षर 4 और कांग्रेस पक्षर 2 विशेष भाव में समय अवधि देखा जी पूर्व 4.5 घंटा था एथर कितु यही अधिवेशन चलित अधिवेशन 5 घंटा धरी चलो सका 10:30 आरंभ हो दिन 2:30 जाए प्रथम भाग चलो और द्वितीय भाग अपराह्न 4 संध्या 6 जाए चलो एवं प्रथम दिन जो रहिबो विधानसभा अर्थात सेप्टेम्बर 1 दिन से दिन 11 बेलू विधानसभा आरंभ हे अन्य बाकी दिन गुड़िक दिन 10:30 बेलू आरंभ हे एवं जो विधायक मैंने चाहिए जो मानकर कौन स्वास्थ्यगत समस्या अन्य समस्या थी से पूर्व भाई जो उकाक बिल्डिंग रही कि विधानसभा जो कन्फरेन्स हल रही से ही सबू जगार से वीडियो कॉन्फ्रेंसिंग से माने जोग दे पारे से नहीं व्यवस्था कराई और विशेष भाव में विरोधी दल नेता प्रदीप्त नायक जेहेतु वर्तमान सुधा भी संपूर्ण सुस्थ होना हस्पिटालाइजेशन तक वर्तमान रही तेणु बाचस्पति कहते से जी चाहिए हस्पिटाल विधानसभा तरफ वीडियो कॉन्फ्रेंसिंग व्यवस्था करेंगे जी से चाहिए सहित विशेष भाव में आम नजर पक जो प्रश्न काल 1 घंटा रोक जो
ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ ଆଲୋଚନା ରହିଥାଏ, ଆଲୋଚନା ମଧ୍ୟ ସମୟ ଦେଇଛନ୍ତି। ଆଲୋଚନା ପାଇଁ ବିରୋଧୀ ଦଳମାନଙ୍କୁ 55 ମିନିଟ୍ର ସମୟ ଦେଇଛନ୍ତି ଏବଂ ଶାସକ ଦଳ ପାଇଁ ଅର୍ଥାତ୍ ଟ୍ରେଜେରୀ ବେଞ୍ଚ ପାଇଁ 35 ମିନିଟ୍ର ବାଚସ୍ପତି ସମୟ ଦେଇଛନ୍ତି। ଏବଂ ବିଧାନସଭା ଚାଲିବା ସମୟରେ କିପରି ଭାବେ ଯେଉଁ ମହାମାରୀ ନ ବ୍ୟାପେ ସେଥିପାଇଁ ମଧ୍ୟ ସାନିଟାଇଜେସନ କରାଯିବା ବିଧାନସଭା। ପ୍ରଦୀପ୍ତ ଦେଖନ୍ତୁ, ସ୍ୱଳ୍ପ କାର୍ଯ୍ୟ ଦିବସ କିନ୍ତୁ ପ୍ରସଙ୍ଗ ଅନେକ ରହିଛି, ବିରୋଧୀଙ୍କ ପାଖରେ ମଧ୍ୟ ଅନେକ ଇସ୍ୟୁ ରହିଛି, କିନ୍ତୁ ତା ଭିତରେ ଦେଖିବା କଥା କି ଏହି କାର୍ଯ୍ୟ ଦିବସ ସୁରୁଖୁରୁରେ ଚାଲୁଛି ନା ବିରୋଧୀମାନେ ତାଙ୍କ ପ୍ରସଙ୍ଗକୁ ଇସ୍ୟୁ କରି ଗୃହ କାର୍ଯ୍ୟକୁ ଚଳାଇ ଦେଉନାହାନ୍ତି। ଧନ୍ୟବାଦ ପ୍ରଦୀପ୍ତ, ଇରେକ୍ଲାମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ଖବର ଜାରିବ ସମୟିକ ବ୍ରେକ୍ର। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ, ମାନବାଦ ସଂଗଠନର ବର୍ବରତାର ଭିଡ଼ିଓ ହୋଇଛି ଭାଇରାଲ। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଗଲେ ମାନବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଗୋରୁ ଗାଈଙ୍କ ଭଳି ପିଟିଲେ, ଯାହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏସ୍ଏ ମାନବାଦ ସଂଗଠନ ଯିଏ ଗତ 2 ତାରିଖ ରାତିରେ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ, କିନ୍ତୁ ତା ପୂର୍ବରୁ କଡ଼ବ ଗାଁର ମାଗୁଣୀ ନାୟକ ଏବଂ ତାଙ୍କ ପୁଅକୁ ମାନବାଦ ସଂଗଠନର କର୍ମକର୍ତ୍ତା ଘରୁ ଡାକି ନେଇଥିଲେ। କରଡ଼ଗାଡ଼ିଆ କୋଠଘରେ ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣୀ ଓ ତାଙ୍କ ପୁଅ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ସେପଟେ ଘଟଣା ପଛରେ ମାନବାଦ ସଂଗଠନ ମୁଖ୍ୟ ଓକିଲ ମାନସ ଦାସ ରହିଥିବା କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡ଼ିଓ ସମ୍ପର୍କରେ କୌଣସି ରିପୋର୍ଟ ଆମ ପାଖକୁ ଆସିନି, ତେବେ ଘଟଣାର ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କଟକ ଏସ୍ସିବି ମେଡିକାଲରେ 9ଟି ଇକ୍ମୋ ମେସିନ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲର କାର୍ଡ଼ିଓଭାସ୍କୁଲାର ବିଭାଗରେ ନିଜେ ମୁଖ୍ୟମନ୍ତ୍ରୀ ଆସି ଏହାର ଉଦ୍ଘାଟନ କରିଛନ୍ତି। ଦେଶର ଏକାଥରକେ 9ଟି ଇକ୍ମୋ ମେସିନ୍ ବ୍ୟବସ୍ଥା ଏସ୍ସିବିରେ କରାଯାଇଛି। ଏହା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ଅନେକ ଦାବି ପରେ ବର୍ତ୍ତମାନ ଏସ୍ସିବିରେ ଯଦି ଆମେ ଦେଖିବା ଇକ୍ମୋ ମେସିନ୍କୁ ସ୍ଥାପନ କରାଯାଇଛି ଏବଂ ଯାହାର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ କରୋନା ଚିକିତ୍ସାରେ ଏହା କେତେଦୂର ସହାୟକ ହେବ? ଦେଖନ୍ତୁ ନୀଳିମା, କରୋନାର ପ୍ରଥମ ଲହର ଗଲା, ଦ୍ୱିତୀୟ ଲହର ଅବଶ୍ୟ ସରିବା ପାଇଁ ଆସିଲାଣି ଏବଂ ତୃତୀୟ ଲହର ଆରମ୍ଭ ହେବା ପାଇଁ ଯାଉଛି। ଏହାରି ଭିତରେ ରାଜ୍ୟ ସରକାରଙ୍କ ନିଦ ବର୍ତ୍ତମାନ ଭାଙ୍ଗିଛି। ଆଜି ସେମାନେ ଏକଥରକ 9ଟି ଇକ୍ମୋ ମେସିନ୍ର ଉଦ୍ଘାଟନ କରୁଛନ୍ତି କଟକ ଏସ୍ସିବି ମେଡିକାଲରେ। ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ଦ୍ୱିତୀୟ ଲହର ସରିବା ସ୍ଥିତିରେ ଅଛି ଏବଂ ତୃତୀୟ ଲହର ଆସିବାର ଯାହାକି ଆଶଙ୍କା ରହୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ବର୍ତ୍ତମାନ ଇକ୍ମୋ ମେସିନ୍ର ଆଜି ଉଦ୍ଘାଟନ କରାଯାଇଛି, ପାଖାପାଖି ଏକାଥରକେ 9ଟି ଇକ୍ମୋ ମେସିନ୍ ରହିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି ଏହାକୁ ଉଦ୍ଘାଟନ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ବିଜେପି ପକ୍ଷରୁ ମଧ୍ୟ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେମାନେ କଡ଼ାପତକା ଦେଖାଇକି ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଧିକାଂଶ ବିଜେପି କର୍ମୀଙ୍କୁ ପୁଲିସ ଅଟକ ରଖିଛି। ସେପଟେ ଯେହେତୁ ଏହି ଇକ୍ମୋ ମେସିନ୍ ଉଦ୍ଘାଟନ କରାଯାଉଛି, ଯାହାକି ସୂଚନା ମିଳିଛି ଏହା ସମ୍ପୂର୍ଣ୍ଣ ମାଗଣା ସେବା ଏବଂ ଯାହାକି ଯାହା କୁହାଯାଉଛି ଯେ ଏହି ଇକ୍ମୋ ମେସିନ୍ ଦ୍ୱାରା ଯେଉଁ ରୋଗୀମାନେ ଖାସ୍ କରୋନା ରୋଗୀମାନେ ଫୁସ୍ଫୁସ୍ଜନିତ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନେ ଯେହେତୁ ଗୁରୁତର ଅବସ୍ଥାରେ ରହିଥାନ୍ତି, ତ ସେମାନଙ୍କ କୋଟା କୋଟି ଏହା କୃତ୍ରିମ ଫୁସ୍ଫୁସ୍ ସହଯୋଗ କରିବ ଏଠାରେ ଏବଂ ଏହା ସେମାନଙ୍କ କୋଟା କୋଟି ଅଧିକ ସହଯୋଗ କରିବ ବା ରୋଗୀମାନଙ୍କୁ ଖାସ୍ କରିକି ମାଗଣାର ସେବା ମିଳିବ, ସେଥିପାଇଁ ଏହାକୁ ଆଜି ଉଦ୍ଘାଟନ କରାଯାଇଛି। କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ ଯେହେତୁ ଏହି ସେବା ଆରମ୍ଭ ହେବାଠାରୁ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ଏବଂ ଯାହା ସୂଚନା ମିଳିଛି ପାଖାପାଖି 2ଟି ରୋଗୀ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଏଥିରେ ଭର୍ତ୍ତି କରାଯିବ, ସେମାନଙ୍କର ସେବା ବା ସେମାନଙ୍କ ଚିକିତ୍ସା ଆରମ୍ଭ କରାଯିବ। ଏବଂ ଯେହେତୁ ଆପଣ ଜାଣିଥିବେ ଇକ୍ମୋ ମେସିନ୍ ଅଭାବରୁ ଅନେକ ରୋଗୀଙ୍କ ଜୀବନ ଯାଇଛି, ସେମାନେ ରାଜ୍ୟରେ ଯେହେତୁ ଇକ୍ମୋ ମେସିନ୍ ସୁବିଧା ପୂର୍ବରୁ ନଥିଲା, ସେମାନେ ରାଜ୍ୟ ବାହାରକୁ ଯାଉଥିଲେ, ଚେନ୍ନାଇ ଏବଂ କୋଲକାତା ଏବଂ ହାଇଦ୍ରାବାଦ ଏହି 3ଟି ରାଜ୍ୟକୁ ଯାଇକି ବା 3ଟି ରାଜ୍ୟର ସହରକୁ ଯାଇକି ସେମାନେ ସେଠି ଇକ୍ମୋ ଚିକିତ୍ସା ସେମାନେ ପାଉଥିଲେ। କିନ୍ତୁ ଯେହେତୁ ଆଜି ରାଜ୍ୟରେ ଏକାଥରକେ 9ଟି ଇକ୍ମୋ ମେସିନ୍ରେ ଆଜି ଉଦ୍ଘାଟନ କରାଯାଇଛି, କିନ୍ତୁ ଏହା ପୂର୍ବରୁ ଆପଣ ଜାଣିଥିବେ ଭୁବନେଶ୍ୱର ଏମ୍ସରେ ମଧ୍ୟ ଇକ୍ମୋ ମେସିନ୍ର ପୂର୍ବରୁ ଉଦ୍ଘାଟନ କରାଯାଇଛି ଏବଂ ସେଠି ମଧ୍ୟ ଇକ୍ମୋ ସେବା ରୋଗୀମାନଙ୍କୁ ଦିଆଯାଉଛି। କିନ୍ତୁ ଯେହେତୁ କଟକ ଏସ୍ସିବି ମେଡିକାଲରେ ଏହା ପ୍ରଥମ ଥର ପାଇଁ ଏକାଥରକେ 9ଟି ଇକ୍ମୋ ମେସିନ୍ ଉଦ୍ଘାଟନ ହୋଇଛି ଏବଂ ଏହା କେଉଁଠି ନା କେଉଁଠି ଯେତେବେଳେ ଆସନ୍ତା ଯେହେତୁ ତୃତୀୟ ଲହର ଆସିବାର ଆଶଙ୍କା ରହୁଛି ବୋଲି ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବର୍ତ୍ତମାନ କହୁଛନ୍ତି, ଏହା କେଉଁଠି ନା କେଉଁଠି ସେମାନଙ୍କୁ ସୁହାଇବ। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିସାରିଲେଣି ଏବଂ ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ୍ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନା ବା ଗଣମାଧ୍ୟମଙ୍କ ପାଖକୁ ମଧ୍ୟ ଆସୁଛନ୍ତି, ସମସ୍ତଙ୍କୁ ଯେହେତୁ ହାତ ଓହ୍ଲାଇକି ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ ଏଇଟା ରହିଥିଲା ଏବଂ ଯେହେତୁ ଆଜି ଇକ୍ମୋ ମେସିନ୍ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବାଟରେ କିଛି ସମୟ ରହିକି ସେ ଆଇଲଭ୍
କଟକର ଯେଉଁଠି ଷ୍ଟାଣ୍ଡି ରହୁଛି ବା ଯେଉଁଠି ତାଳଦଣ୍ଡା କେନାଲ ନୂତନ ଭାବରେ ନିର୍ମାଣ କରାଯାଉଛି ସେଠି ମୁଖ୍ୟମନ୍ତ୍ରୀ କିଛି ସମୟ ପର୍ଯ୍ୟନ୍ତ ରହିଥିଲେ ଏବଂ ତା ପରବର୍ତ୍ତୀ ବର୍ଷରେ ପୁଣି ସିଧାସଳଖ ସେ ଏସ୍ସିବି ମେଡ଼ିକାଲ ଆସିଲେ ଉଦ୍ଘାଟନ କଲେ ଏବଂ ସିଧାସଳଖ ବର୍ତ୍ତମାନ ସେ ତାଙ୍କୁ ଯେଉଁ ହେଲିପ୍ୟାଡ୍ ହୋଇଛି ବୋସ୍ କଲେଜ ପାଖରେ ସେଠି ସେ ପହଞ୍ଚିବେ ଏବଂ ହେଲିକପ୍ଟର ଜରିଆରେ ଭୁବନେଶ୍ୱର ପହଞ୍ଚିବେ। କିନ୍ତୁ ଯେଉଁ ସୂଚନା ରହିଥିଲା ଯେ ଏକ୍ମୋ ମେସିନ୍ର ଯେତେ ଆବଶ୍ୟକତା ଥିଲା ରାଜ୍ୟରେ ତାହା ଯେହେତୁ ଭାବରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଯେଉଁ କରୋନାର ଥିଲା ସେଥିରେ କେଉଁଠି ନା କେଉଁଠି ଦେଖେଇଥିଲେ କି ରାଜ୍ୟରେ କି ରାଜ୍ୟବାସୀଙ୍କୁ ଏକ୍ମୋ ମେସିନ୍ର କେତେ ଆବଶ୍ୟକତା ଥିଲା ଯେହେତୁ ରାଜ୍ୟ ବାହାରକୁ ସେମାନଙ୍କୁ ଯିବାକୁ ପଡ଼ୁଥିଲା ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଲେଟ୍ ସେହି କିନ୍ତୁ ଇକ୍ମୋ ମେସିନ୍ର ବ୍ୟବସ୍ଥା କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇକ୍ମୋ ମେସିନ୍ର ପରିଚାଳନା, ଅର୍ଥାତ୍ ସେଥିପାଇଁ ମ୍ୟାନ୍ ପାୱାର ଏବଂ ତାକୁ ଅପରେଟ୍ କରିପାରୁଥିବା ବିଶେଷଜ୍ଞର ଆବଶ୍ୟକତା ରହିଛି। ତ ସେଇ ଦିଗରେ ଏସ୍ସିପିରେ ବର୍ତ୍ତମାନ କେତେ ଫ୍ୟାସିଲିଟିଜ୍ ରହିଛି ବା କେତେ ଅଧିକାରୀ ରହିଛନ୍ତି? ନିହତ ଭାବରେ ଦେଖନ୍ତୁ ନିର୍ମା, ଯେହେତୁ ଏକ୍ମୋ ମେସିନ୍କୁ ପରିଚାଳନା କରିବା ପାଇଁ ନିହତ ଭାବରେ କେଉଁଠି ନା କେଉଁଠି ବିଶେଷଜ୍ଞ ଏକ ଟିମ୍ର ପୁରା ଆବଶ୍ୟକତା ଥିଲା ଏବଂ ସେଥିପାଇଁ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନଙ୍କୁ ପ୍ରଶିକ୍ଷଣ ପାଇଁ ରାଜ୍ୟ ବାହାରକୁ ପଠାଯାଇଥିଲା। ସେମାନେ ଯାଇକି କୋଲକାତାରେ ଯାଇକି ସେମାନେ ସେଠି ପ୍ରଶିକ୍ଷଣ ମଧ୍ୟ ନେଉଥିଲେ ଯେ କିପରି ଭାବରେ ଯେ ସେମାନେ ଏହାର ପ୍ରଶିକ୍ଷଣ ନେଇକି ଏହାକୁ ଏଠି ପରିଚାଳନା ମଧ୍ୟ କରିବେ ଏବଂ ସେଥିପାଇଁ ଅଧିକ ସମୟ ମଧ୍ୟ ଲାଗିଗଲା କି କେତେ କେତେ ଜଲ୍ଦି ବା ଯଥା ଅନେକ ଦାବି ପରେ ଇକ୍ମୋ ମେସିନ୍ର ପ୍ରତିଷ୍ଠା କରାଯାଇଛି। ଏସ୍ସିବି ମେଡ଼ିକାଲରେ 9 ମେସିନ୍ର ବ୍ୟବସ୍ଥା କରାଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଏହାର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଧନ୍ୟବାଦ ଇମ୍ରାନ, ରତ୍ନାମ ପ୍ରତିନିଧି ଇମ୍ରାନ ଖାନ। ବ୍ରାଉନ୍ ସୁଗାର ବେପାରୀ ସନ୍ଦେହରେ ଜଳେଶ୍ୱର ରାଜପୁର ବସ୍ତିରେ ପୋଲିସର ଚଢ଼ାଉ। 6 କଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକଙ୍କ ମଧ୍ୟରେ 5 ମହିଳା ଥିବା ସୂଚନା ମିଳିଛି। ଆଜି ସକାଳୁ ଜଳେଶ୍ୱର ଅବକାରୀ ଚଢ଼ାଉ କରି 2 ଗିରଫ କରିବା ସହିତ 150 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା। ବୌଦ୍ଧରେ ଅଭାବନୀୟ ଘଟଣା। 57 ଜାତୀୟ ରାଜପଥ ରାଜନପାଲି ଛକ ନିକଟରେ ଥିବା ବଡ଼ପୋଲ ନିକଟରେ ଟ୍ରକ୍ରୁ ମାର୍ବଲ ଅନ୍ଲୋଡ୍ କରୁଥିବା ବେଳେ ମାର୍ବଲ ତଳେ ଚାପି ହୋଇ 2 ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବୌଦ୍ଧ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୁରୀ କୋଣାର୍କ ବେଳାମାର୍ଗରେ ସମୁଦ୍ର ଭିତରେ ଅଘଟଣ। ସକାଳୁ ମାଛ ଧରିବାକୁ ଯାଇଥିବା ଚନ୍ଦ୍ରଭାଗା ତେଲୁଗୁ ବସ୍ତିର 6 ଯୁବକଙ୍କ ମଧ୍ୟରୁ ଜଣେ ନିଖୋଜ। 5 ଅନ୍ୟ ଏକ ଡଙ୍ଗାରେ ମାଛ ଧରୁଥିବା କିଛି ଯୁବକ ଉଦ୍ଧାର କରିଛନ୍ତି। ଚମ୍ପାହାର ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଚଳାଇଥିବା ବେଳେ ପିକେ ଅବୁଲ ରାଜ ନାମକ ଯୁବକଙ୍କର ପତ୍ତା ମିଳିପାରିନାହିଁ। ଓଡ୍ରାଫ୍, ଅଗ୍ନିଶମ ବିଭାଗ ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ବୋଟ୍ ସାହାଯ୍ୟରେ ଖୋଜାଖୋଜି ଚଳାଇଛନ୍ତି। ଝାରସୁଡ଼ା ଜିଲ୍ଲାରେ ଆଜି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବ ବିଜେପିର ପ୍ରତିନିଧି ଦଳ। ଅନ୍ୟପଟେ ମରୁଡ଼ି ଓ ସାର କଳାବଜାର ସମସ୍ୟାକୁ ନେଇ ପ୍ରଶାସନକୁ ଘେରିଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ସମ୍ବଲପୁର ଜିଲ୍ଲାରେ ବର୍ଷାର ଅଭାବ ଯୋଗୁଁ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତା ରହିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ପାରିକ ରହିଛନ୍ତି ଝାରସୁଡ଼ାରୁ। ସୁରେନ୍ଦ୍ର, ଆଜି ବିଜେପିର ଏକ ଟିମ୍ ଭେଟିବେ, ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ, ଖାସ କରି ସମ୍ବଲପୁର କୁହନ୍ତୁ, ଝାରସୁଡ଼ା କୁହନ୍ତୁ, ବର୍ଷାର ଯେଉଁ ଅଭାବ ରହିଛି ଯେଉଁଥିପାଇଁ ଚାଷ କାର୍ଯ୍ୟ ବେଶ୍ ମାତ୍ରାରେ ପ୍ରଭାବିତ ହୋଇଛି, ମରୁଡ଼ି ସ୍ଥିତି ଏକ ପ୍ରକାର ଉପୁଜିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ତ ବିଜେପି ଟିମ୍ କେତେବେଳେ ଭେଟିବେ, କ'ଣ ସେମାନଙ୍କର ଆକ୍ଚୁଆଲି ଦାବି ରହିଛି ଏବଂ ଚାଷୀ ସଂଗଠନ ବି ଅନ୍ୟପଟେ ଯଦି ଦେଖିବା ବି ରାଜରାସ୍ତାକୁ ଓହ୍ଲାଇଲେଣି, ପ୍ରଶାସନ ଯେହେତୁ କିଛି ପଦକ୍ଷେପ ନେଉନି ସେ ନେଇ ମଧ୍ୟ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି।
ଦେଖନ୍ତୁ ନୀଲମା, ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରରେ, ସମ୍ବଲପୁର କୃଷକ ସଙ୍ଗଠନ ତରଫରୁ ଯେଉଁ ମରୁଡ଼ି ପରିସ୍ଥିତି, ଯେଉଁ ଆସନ୍ନ ମରୁଡ଼ି ପରିସ୍ଥିତି ଦେଖାଯାଇଛି ସେ ନେଇକରି, ଏବଂ ସାରର ଯେଉଁ ବ୍ୟାପକ କଲାବାର ଜାରି ହୋଇଛି ଏ ନେଇକରି ଚାଷୀ ସଙ୍ଗଠନମାନେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ଝାରସୁଡ଼ା ଜିଲ୍ଲାର ବିଭିନ୍ନ ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିକିରି ସେ ରିପୋର୍ଟ ସଂଗ୍ରହ କରୁଛନ୍ତି। ତ ଆମ ସହିତ କୃଷକ ନେତା ଅଛନ୍ତି ସରୋଜ ଆଜ୍ଞା, ଆଜି ଆପଣ ସମ୍ବଲପୁର କୃଷକ ସଙ୍ଗଠନ ତରଫରୁ ବିଭିନ୍ନ ଦାବି ନେଇକରି ଆପଣ ମେମୋରାଣ୍ଡମ୍ ଦେଇଛନ୍ତି, ତ କେବଳ ସମ୍ବଲପୁର ଜିଲ୍ଲାରେ ଗୋଟେ ଆସନ୍ନ ମରୁଡ଼ି ପରିସ୍ଥିତି ଦେଖାଯାଉଛି, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି ସଙ୍ଗୀନ ହେଲାଣି, କ'ଣ କହିବେ? ଯେହେତୁ ଏ ବର୍ଷ ମୌସୁମୀ ଦୁର୍ବଳ ହେଲା ଏବଂ ଅନ୍ୟପଟେ ଜୁଲାଇ ଅଗଷ୍ଟ ମାସରେ ବର୍ଷା ହେଲା ନାହିଁ, ତେଣୁ ସାରା ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଯେଉଁଟା ବିଡ଼ମ୍ବନା ହେଲା ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ନଦ ନଦୀ ଝରଣାର ଅଭାବ ନାହିଁ, 1400-1500 ମିଲିମିଟର ବର୍ଷା ହେଉଛି ବର୍ଷକୁ, ଅଥଚ ତାର ସଂରକ୍ଷଣ, ତାର ବ୍ୟବହାର ଦିଗରେ ଏବଂ ଜଳସେଚନକୁ ବ୍ୟାପକ କରିବା ଦିଗରେ ଅନ୍ତତଃ ବର୍ଷକୁ ଗୋଟିଏ ଫସଲକୁ ପାଣି ଦେବା ଦିଗରେ ଏ ବିଜେଡ଼ି ସରକାର ଏତେ ବର୍ଷ ଶାସନ ରହିଲା କିନ୍ତୁ ସଫଳ ହେଲା ନାହିଁ। ଏଇଟା ହେଉଛି ସରକାରଙ୍କର ଯେଉଁ ବ୍ୟବସ୍ଥାଗତ ବିଫଳତା, ସେଇଥିପାଇଁ ଚାଷୀକୁ ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ବ୍ୟାପକ ମରୁଡ଼ି କାରଣରୁ ବହୁ ସମୟରେ ଆମେ ଦେଖିଛୁ 2009 ମସିହାରୁ ଏପର୍ଯ୍ୟନ୍ତ ସେ ମରୁଡ଼ି ବର୍ଷରେ ଚାଷୀମାନେ ଋଣର ଯେଉଁ ଚାପ ରହେ ସେଇଥିରେ ଆତ୍ମହତ୍ୟା କରନ୍ତି, ତେଣୁ ଗୋଟେ ଏବଂ ମୂଳ କଥା ହେଉଛି ଯେ ଯେବେଠୁ ଏ ସରକାର ଆସିଲାଣି ସେମାନେ କହୁଛନ୍ତି ଯେ ଆମେ ପ୍ରତି ବ୍ଲକରେ 35% ଜଳସେଚନ କରିବୁ, କିନ୍ତୁ ସେଟା ହେଇପାରୁନାହିଁ। ତାର ଅର୍ଥ ହେଉଛି ଇଚ୍ଛାଶକ୍ତି ନାହିଁ, ସେ ଦିଗରେ ଯେତିକି ପୁଞ୍ଜିନିବେଶ ହେବା କଥା ସେଟା ହେଉନାହିଁ, ଅନ୍ୟପଟେ ଯେତିକି ଲିଫ୍ଟ ପଏଣ୍ଟ ଅଚଳ ହେଇଛି ତାକୁ କାର୍ଯ୍ୟକ୍ଷମ କରାଯାଉନାହିଁ, ଏବଂ ମେଗା ଲିଫ୍ଟ ଗୁଡ଼ାକ ଏବଂ ମେଗା ପ୍ରୋଜେକ୍ଟ ଗୁଡ଼ାକରେ ଯେଉଁ ବୈଷୟିକ ତ୍ରୁଟି ରହିଛି, ପରିଚାଳନାଗତ ତ୍ରୁଟି ରହିଛି ଏବଂ କେନାଲର ସଂଯୋଗୀକରଣ ଯେଉଁ ତ୍ରୁଟି ରହିଛି ସେଥିପାଇଁ ତଳମୁଣ୍ଡରେ ଚାଷୀମାନେ ପାଣି ପାଇପାରୁନାହାନ୍ତି। କୁହନ୍ତୁ ଆଜ୍ଞା, ଯେହେତୁ ସାର କଲା ବଜାରକୁ ନେଇକରି ହେଲେ ବର୍ତ୍ତମାନ କୃଷକ ସଙ୍ଗଠନ ତେଜିଛି, ଯେହେତୁ ପ୍ରଶାସନ ଯେଉଁ ଢଙ୍ଗରେ କାମ କରିବା କଥା, ସାର ଗୋଟେ ପକ୍ଷେ ଷ୍ଟକ୍ ରହୁଛି କିନ୍ତୁ ଗ୍ରାଉଣ୍ଡରେ କଲା ବଜାରରେ ଚାଲିଛି, ଏ ନେଇକରି କ'ଣ କହିବେ? ନାଇଁ ଦେଖନ୍ତୁ, ଏଇଟା ପ୍ରକୃତରେ ଏଇ ଯେନ୍ ପରିଚାଳନା ଅଛେ ସେଟାର ନଜର ଦେବାର କଥା ଆକ୍ଚୁଆଲି କୃଷି ବିଭାଗ, ଆର୍ ତାର ସାଙ୍ଗେ ସାଙ୍ଗେ ମଝିରେ ଯେନ୍ତା ବେଲେ ଏନ୍ତା ସମୟ ହେଉଥିଲା ଅତୀତରେ ଆମେ ଜିଲ୍ଲାପାଳ ବାରମ୍ବାର ମିଟିଂ କରୁଥିଲେ, ଆଉ ଆମେ କାଣା କରାଯାଇପାରେ, ଆରେ ତମେ ତ ଜାଣୁଛ ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ତକ ଇ ସ୍କାର୍ସିଟିଟା ରହିବା ୟୁରିଆ ସାରର, ଆଉ ୟୁରିଆ ଗୋଟେ ଏନ୍ତା ସାର ଯେ ସମସ୍ତେ ଦେବେ, ସେଟାକି 266.50 ପଇସା, ଆଉ ଆପଣ ସେହି ସମୟରେ ଆପଣ ଯେମିତି ଏଇଟା ଗୋଟେ ମନୁଷ୍ୟକୃତ, ଦ୍ୱିତୀୟ କହୁଛେ ପରିଚାଳନାଗତ ତ୍ରୁଟି, 3 ନମ୍ବର କଥା ଏଥିରେ ଅଛେ ଯେ ଏଥିରେ ଗୋଟେ ବହୁତ ବଡ଼ ରେକେଟ୍ ଅଛି ଯେନ୍ଟାକି ମାନେ ସୋହୁଛି ଜିଲ୍ଲା ପ୍ରଶାସନ ଅଛି। ତମର ଜାଗାରେ ଯଦି କଳାବଜାରୀ ହେଉଛି ଇଣ୍ଟେରିୟର ପକେଟ୍ରେ କାଣା ହେଉଥିବ ଆପଣ ଭାବୁ, ଆଉ ସବୁଥିରୁ ଦୁଃଖର କଥା ହେଉଛି ଯେ ଏଥିରେ ସାନ ଚାଷୀ ସବୁଥିରୁ ବେଶୀ ସଫର କରୁ, ଯେନ ବସ୍ତେ 2 ବସ୍ତା 3 ବସ୍ତା ଆଣିବା। ଆଜି ତ ଆପଣ ସମ୍ବଲପୁର ଜିଲ୍ଲା କୃଷକ ସଙ୍ଗଠନରୁ ଦାବି କରିଛନ୍ତି, ଆମେ ଦେଖୁଛେ ସମଗ୍ର ପଶ୍ଚିମ ଓଡ଼ିଶା ବର୍ତ୍ତମାନ ମରୁଡ଼ି ମୁହାଁ ଅଛି, ତ ପଶ୍ଚିମ ଓଡ଼ିଶା କୃଷକ ସଙ୍ଗଠନ ଆଗାମୀ ଦିନରେ ଏ ନେଇକରି କ'ଣ ପଦକ୍ଷେପ ନେବ, ପ୍ରଶାସନକୁ କ'ଣ ଡିମାଣ୍ଡ? ଆମେ ଅଲରେଡ଼ି 2 ଥର ବୈଠକ ଆମର ସରିସାରିଛେ ବରଗଡ଼ ଜିଲ୍ଲାରେ, ଆମେ ଗୋଟେ ନିଷ୍ପତ୍ତି ବି ନେଇଛୁ ପଶ୍ଚିମ ଓଡ଼ିଶା ବୈଠକ ତ ଏଇ ଭିତରେ ହେବା ଯେ ଗାଁକେ ଚାଲ, ଏଇଟା ବର୍ତ୍ତମାନ ଖାଲି ମରୁଡ଼ି ଆଉ ଇଟା ଲାଗି ନୁହେଁ, ସରକାରଙ୍କର ଯେନ୍ ନୀତି ଅଛେ ସେ ନୀତି ଏନ୍ତା ହେଉଛେ ଯେ ସେଟା ଚାଷୀ ଲାଗି ଆତ୍ମଘାତୀ ହେଉଛେ, ତ ଇତାର ବିରୋଧରେ ଆମେ ଲୋକଙ୍କୁ ସଚେତନ କର୍ମୁ, ଗାଁ ଗାଁରେ ବୈଠକ ହେବା, ଆଉ ଲୋକ ଯଦି କଥାଟା ବୁଝିଲେ ଜିନିଷଟାକେ, ଲୋକ ଯଦି ବାହାରିଲେ ତ ସରକାର ଏଥର ଗୋଟେ ତାଙ୍କର ଯେହେତୁ ଗୋଟେ ନିର୍ବାଚନ ବର୍ଷ ହେ ପଞ୍ଚାୟତ ନିର୍ବାଚନରେ, କୌଣସି ରାଜନୈତିକ ଦଳ ଯେନ୍ ଲୋକମାନେ ଅଛନ୍ ଶାସକ ଦଳ କଥା ଭୁଲି ଯାଉ, ଇଭିନ୍ ବିରୋଧୀ ଦଳର ବି ଭୂମିକା କାଣା? ନିଶ୍ଚିତ ଭାବେ କୃଷକ ସଙ୍ଗଠନ ତରଫରୁ ଯେହେତୁ ଏ ବର୍ଷ ଆସନ ମରୁଡ଼ି ପରିସ୍ଥିତି ଦେଖାଯାଇଛି, ତ କୃଷକ ସଙ୍ଗଠନ ତରଫରୁ ହେଲେ ତ ବିଭିନ୍ନ ଡିମାଣ୍ଡ କରାଯାଉଛି, ଅନ୍ୟପଟେ ବିଜେପି ହେଲେ ଗୋଟେ ରାଜ୍ୟ ସରକାରକୁ ଗୋଟେ ପ୍ରେସର ପ୍ରାକ୍ଟିସ୍ କରୁଛି ଏବଂ ଡିମାଣ୍ଡ କରୁଛି ଯେ ଚଳିତ ବର୍ଷ ଯେହେତୁ ମୌସୁମୀ ବର୍ଷା ଅଭାବ ଯୋଗୁଁ ଅନେକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଯାଇଛି, ତ ରାଜ୍ୟ ସରକାର ଖୁବ୍ ଶୀଘ୍ର ଟାସ୍କଫୋର୍ସ ଗଠନ କରିକି ଯେଉଁ ଉଠା ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଅନ୍ୟ ଜଳସେଚନ ପ୍ରକଳ୍ପର କଥା କୁହନ୍ତୁ, ସେଟା ସଚଳ କରିକି ଚାଷୀଙ୍କୁ ପାଣି ଯୋଗାଇ ଦେବା ପାଇଁ ସେମାନେ ଦାବି କରୁଛନ୍ତି, ତ ଦେଖାଯାଉ ତୁମେ ଆଗାମୀ ଦିନରେ ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ନେଇକରି କ'ଣ ପଦକ୍ଷେପ ନେଉଛନ୍ତି। ନୀଲିମା ଧନ୍ୟବାଦ ସୁରେନ୍ଦ୍ର, ରେଟଲେମ୍ ପ୍ରତିନିଧି ସୁରେନ୍ଦ୍ର ପାରିଖ। ସମୟ ଅଛି ବୁଲେଟିନ୍କୁ ରଖିବା, ନମସ୍କାର।